ବାପ ବିନା ଝିଅର ଅବସ୍ଥା କ'ଣ ହେଉଥିବ ସୋସାଇଟିରେ ଆପଣ ଜାଣୁଛନ୍ତି। କାଲି ଗୋଟେ ହେଲେ ଝିଅଟି ଅଛି, କାଲି ସେ ସ୍କୁଲ ଏବେ ସ୍କୁଲ ଯାଉଛି, କାଲି ସେ ବଡ଼ ହେବ, ଏମାନେ ସେଲିବ୍ରିଟି ଲୋକ, କାଲି କି ହେଲା 50ଟା ତାର ସାଙ୍ଗସାଥି ତାକୁ ପଚାରିବେ। ଏହିସବୁ ଜିନିଷର ଯେଉଁ ମେଣ୍ଟାଲ ଟ୍ରମାରେ ଗୋଟେ ଯେଉଁ ସୋସିଆଲ ଟ୍ରମାରେ ଯେଉଁ ସେ ଛୋଟ ପିଲାଟି ଯିବ ତା ପାଇଁ ଭାବିବ କି? ମତେ ଯାହା ଲାଗୁଛି ମୋ କ୍ଲାଏଣ୍ଟ ସେୟା ଭାବିକି ସିଏ ହେଲେ ତାହେଲେ ସେଇ ସାକ୍ରିଫାଇସ୍ଟାକୁ ସିଏ ଦେଉଛନ୍ତି। ଆମେ ତ ଶୁଣିଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କ କଥା, ଯେହେତୁ 30 ତାରିଖରେ ଡେଟ୍ ରହିଛି, ଆପଣ ଲୟର ହିସାବରେ ଯଦି ଗୋଟେ ବୁଝାମଣାକୁ ଯାଏ ତ ବୁଝାମଣାରେ କ'ଣ ସର୍ତ୍ତ ରଖିବା ଜଣେ? ଶୁଣନ୍ତୁ, ମୁଁ କହୁଛି ସର୍ତ୍ତ କ'ଣ ରଖିବୁ। ମୁଁ ମୋର ମୋଟିଭ ମୋର କହିବାର ଉଦ୍ଦେଶ୍ୟ ଲଭ୍ ଏଇଆ ହିଁ କହୁଛି ଯେ ସ୍ୱାମୀ ସ୍ତ୍ରୀ ସବୁବେଳେ ମିଶିକି ରୁହନ୍ତୁ। ତାଙ୍କ ଦୁଇ ଜଣ ଭିତରେ କିଛି କ୍ଲାସ୍ ହେଲା, କିଛି ହେଲା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେଲା, ଯେଉଁଟାକି ହେଲା ସମୟ ଆଜି ଖରାପ ପଡ଼ିଛି, ଇଗୋ ରାଗ ଅଛି, କାଲିକି ସମୟ ବଦଳିଯିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ତାଙ୍କର ମନରେ କେଉଁଠି ବି ଗୋଟେ ଥିବ, ସେ ପୁଣି ବଢ଼ିବ, ତା'ପରେ ସ୍ୱାମୀ ସ୍ତ୍ରୀ ଏକା ହେବେ, ସମସ୍ତେ ସାଇଡ୍ ହେଇଯିବେ, ସବୁ ଲୋକ, ସବୁ ଆଇନ, ସବୁ ଥାର୍ଡ ପର୍ସନ ସମସ୍ତେ ସାଇଡ୍ ହେଇଯିବେ। ଦେଖନ୍ତୁ ସ୍ୱାମୀ ସ୍ତ୍ରୀ ଏକ ହେଇଯିବେ ଲାଷ୍ଟ, ଆଉ ତାପରେ କେହି ଆଉ ଭିତରକୁ ଆସିପାରିବେନି। ତ ସେଥିପାଇଁ ଆମର ଗୋଟେ ହେଲା ପଜିଟିଭ ହୋପ୍ ଅଛି। ମୋର ଟିକେ ତାପରେ ହେଲା ଆମେ ଅପେକ୍ଷା କରୁଛୁ କ'ଣ, ସିଏ କିଛି ତ ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ କରନ୍ତୁ ଯେଉଁଥିରେ କି ଗୋଟେ ୱାଇଫ୍କୁ ଲାଗିବ, ମୋତେ ନୁହେଁ କି ଗଣମାଧ୍ୟମକୁ ନୁହେଁ କି ଓଡ଼ିଶାର ଓଡ଼ିଶାବାସୀଙ୍କୁ ନୁହେଁ, ଗୋଟେ ସ୍ତ୍ରୀକି ଲାଗିବ ଯେ ମୋର ସ୍ୱାମୀ ମୋତେ ଏନେ ଭଲ ପାଉଛି, ମୋତେ ଏନେ ସେ ନେଇକି ଯିବ ଘରକୁ, ମୋତେ ଖୁସିରେ ରଖେଇବ, ବୁଲାବୁଲି କରେଇବ, ଖାଇବା କରିକି ସେଇଟାକୁ ସ୍ୱାମୀ ଦେବ ସ୍ତ୍ରୀକି, ଲେଖିକି ନୁହେଁ, ଗଣମାଧ୍ୟମରେ ନୁହେଁ, ମନରୁ ଇମୋସନ୍ସଟା ମନରୁ ଆସେ, ଲେଖିକି କି ହେଲା ରେକର୍ଡ଼ିଂ କରିକି ଆସେନି। ସେଇ ମନ ସେଇ ବିଶ୍ୱାସଟି ଯଦି ମୋ କ୍ଲାଏଣ୍ଟ ମନରେ ଯଦି ସିଏ ଆଣିପାରିଲେ, ମୋ କ୍ଲାଏଣ୍ଟ ମୋତେ କହିଛି ଯେମିତି ହେଲେ ଯିବି।